ସବୁ ଲୋକେ କୋରାପୁଟିଆ ଜୁହାର। ଆଜି ଶ୍ରୀବଂଶ ସୁରିକା ସମିତିରେ 4 ଦିନ ଧରି ପଦଯାତ୍ରା ହେବ। ଆଜି ଆପଣମାନେ ଦେଖିପାରୁଥିବେ ଶ୍ରୀବଂଶ ସୁରିକା ସମିତିର ଚତୁଃପାର୍ଶ୍ୱର ମା ମାନେ ଭାଇମାନେ ସମସ୍ତେ ଆମର ମାଲକାରବନ୍ଦ ନିଶାଣୀ ମୁଣ୍ଡାଠାରେ ଆମର ପରମ୍ପରା ଆମର ପିତୃପୁରୁଷ ଯେଉଁମାନେ ଆମର ଏଇଟା ଜଳ ଜଙ୍ଗଲ ଜମିକୁ ପୂଜା କରି ଆସୁଥିଲେ। ଆଜି ଆମେ ପଦଯାତ୍ରା ଆରମ୍ଭ କରିବା ପୂର୍ବରୁ ଆଜି ଆମର ନିଶାଣୀ ମୁଣ୍ଡାରେ ଆସି ଆମେ ପ୍ରାକୃତିକ ଯେଉଁଟାକୁ ଆମେ ପୂଜା କରୁଥିଲୁ ତାକୁ ଆମେ ପୂଜା କରି ଆଜି ଏଠି ମାଲକାରବନ୍ଦରୁ ଆମେ ପଦଯାତ୍ରାରେ 4 ଦିନ ବାହାରିବୁ। ଆଉ ଆପଣମାନେ ଏଇ ଜଳ ଜଙ୍ଗଲ ଜମିକୁ ବଞ୍ଚାଇବା ପାଇଁ ସମସ୍ତେ ଅଧିକରୁ ଅଧିକା ଲୋକ ଯୋଡ଼ି ହେଇକିରି ଏଇ ଜଳ ଜଙ୍ଗଲ ଜମିକୁ ବଞ୍ଚାଇବା, ଆମର ଇତିହାସକୁ ବଞ୍ଚାଇବା, ଆମର ଯେଉଁଟା କି ଆମର ଲୋକମାନେ ଆଜି ପର୍ଯ୍ୟନ୍ତ ବଞ୍ଚାଇକିରି ଆସୁଥିଲେ ସେଇଟାକୁ ଆମେ ବଞ୍ଚାଇକିରି ଆଗକୁ ନେବା। ଧନ୍ୟବାଦ।